ହାଇ ହ୍ୟାଲୋ ନମସ୍କାର, ମୁଁ ଯେଉଁ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ଗୋଟେ ବଡ଼ ଖବର ଆସିଛି ଆମ ପାଖରେ ଏବେ ପହଞ୍ଚି। କ'ଣ ନା ଓଟି ପ୍ରେସ୍ ଯେଉଁ 4,070 ପୋଷ୍ଟ ବାହାରିବାର ଥିଲା, ତ ସେଇଟା ଏବେ ବାହାରି ଯାଇଛି ବର୍ତ୍ତମାନ। ତ କେମିତି କେଉଁଠି କ'ଣ ବାହାରିଛି, କେତେ ଭିତରେ ଆପ୍ଲାଏ ଡେଟ୍ କରିପାରିବେ, କେତେ ଭିତରେ ଆପଣ ମାନେ ରେଜିଷ୍ଟ୍ରେସନ୍ କରିପାରିବେ, କେତେ ପୋଷ୍ଟ କେଉଁଠି କ'ଣ, କେତେ ପୋଷ୍ଟ କେତେ ତାର ସବୁ ଡିଟେଲ୍ସ ଅଛି, ମାନେ କେତେ ଏଜ୍ ଲିମିଟ୍ ରହିବ, କେତେ ମୋର ସାଲାରି ରହିବ, ସବୁ ଡିଟେଲ୍ସ ବାହାରି ଯାଇଛି ଗୋଟେ ଆମର ଆଡ଼ଭର୍ଟାଇଜମେଣ୍ଟ। ତ ସେ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ଫୁଲି ଡିସ୍କସନ୍ କରିବା ପାଇଁ ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଆଜି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ ଆମର ଓଡ଼ିଶା ସବୋର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଯେଉଁଟାକି ଆମର ରହିଲା ଓଟି ପଲିସି, ତ ସେଥିରୁ ଆମର ଆସିଛି। ତ ଦେଖନ୍ତୁ ଆଜିର ଡେଟ୍ ମେନ୍ସନ୍ ଅଛି 9 ମେ, ତ ଆଜି ଆମର ହିଁ ଆଉଟ୍ ହେଇଛି। ତ ଦେଖନ୍ତୁ ଇନ୍ଭିଟେସନ୍ ଫର୍ ଅନ୍ଲାଇନ୍ ଆପ୍ଲିକେସନ୍ ଅଫ୍ ରିକ୍ରୁଟମେଣ୍ଟ ଟୁ ଦି ପୋଷ୍ଟ ଅଫ୍ ନର୍ସିଂ ଅଫିସର 2022। ତ 2022ର ନର୍ସିଂ ଅଫିସର ପାଇଁ ଆମର ପୋଷ୍ଟ ଡେଟା ରିଲିଜ୍ ହେଇଛି। ଦେଖନ୍ତୁ ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ଅନ୍ଲାଇନ୍ ରେଜିଷ୍ଟ୍ରେସନ୍ ଅର୍ ରି ରେଜିଷ୍ଟ୍ରେସନ୍, ଯଦି ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସେମାନେ ସେମାନେ ରି ରେଜିଷ୍ଟ୍ରେସନ୍ କରିବେ, ଅର୍ ଯେଉଁମାନେ ଆପ୍ଲାଏ କରିନାହାନ୍ତି କେବେ ଓଟି ପଲିସିରେ ସେମାନେ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ 14/5, 14/5-7/6, ଠିକ୍ ଅଛି, ଏଇ 14 ମେରୁ ଷ୍ଟାର୍ଟ ହେଇଯାଉଛି। ତ 7/6 ତାର ରହିବ ଲାଷ୍ଟ ଡେଟ୍। ଦେନ୍ ସବମିସନ୍ ଅଫ୍ ଅନ୍ଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ 14/5-12/6 ଆପଣଙ୍କ ପାଖରେ ଟାଇମ୍ ରହିବ, ଠିକ୍ ଅଛି। ତ ଜମା ବି ୱରିଡ଼ ନାହିଁ, ଭଲସେ ପିଡ଼ିଓକୁ ପଢ଼ନ୍ତୁ, କେଉଁମାନେ କେମିତି କ'ଣ ଆପ୍ଲାଏ କରିବେ, କେତେ କ'ଣ ଏଜ୍ ଲିମିଟ୍ ଅଛି, ତାପରେ ଡେଟ୍ ହଉ, ମୁଁ ସବୁ ଏଇ ଭିଡ଼ିଓରେ ଏଇ ଚ୍ୟାନେଲ୍ରେ ଅପଡ଼େଟ୍ କରାଇଦେବି। ଆପଣମାନେ ପୁରା ଡିଟେଲ୍ସରେ ପଢ଼ିକରି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ତ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦେଖନ୍ତୁ ଆଗ ଏବେ ଆପଣଙ୍କର କେବଳ ଗୋଟେ କଥା କି ପାଠପଢ଼ା ଜାରି ରଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କର ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଆପ୍ଲିକେସନ୍ସ ଆର୍ ଇନ୍ଭାଇଟେଡ୍ ଅନ୍ଲାଇନ୍ ଥ୍ରୋ ଓଟି ପଲିସି ୱେବସାଇଟ୍, ଏତିକି ଫର୍ ରିକ୍ରୁଟମେଣ୍ଟ ଅଫ୍ 4,070 ଅଫ୍ ଡିଷ୍ଟ୍ରିକ୍ଟ କ୍ୟାଡ୍ରେ ପୋଷ୍ଟ ଅଫ୍ ନର୍ସିଂ ଅଫିସର ଇନ୍ ଅଲ୍ 30 ଡିଷ୍ଟ୍ରିକ୍ଟ ଏକ୍ସପ୍ଲୋରମେଣ୍ଟ ଆଣ୍ଡ 13 ମେଡ଼ିକାଲ କଲେଜେସ୍, ଠିକ୍ ଅଛି। ତ ସବୁ ମେଡ଼ିକାଲ କଲେଜ ଆଉ ଆମର ରହିଲା ଯେଉଁ ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟରେ, ତ 4,070 ପୋଷ୍ଟ ବାହାରିବା ପାଇଁ ଯାଉଛି। ତ ଦେଖନ୍ତୁ କେଉଁ କେଉଁ ମାନେ ଏଷ୍ଟାବ୍ଲିଶମେଣ୍ଟରେ କେତେ କ'ଣ ବି ସବୁ ଗୋଟେ ଦେଇଦେଇଛି, ତ ଆକୁ ଆପଣମାନେ ପଢ଼ିପାରିବେ, ମୁଁ ଆକୁ ଫୁଲି ଡିସ୍କସନ୍ କରାଇବି, କିନ୍ତୁ ଆକୁ କିଛି ଦିନ ଟାଇମ୍ ଲାଗିବ। ତ ଏବେ ଏତେ ଲେନ୍ଦି ଭିଡ଼ିଓ ବନେଇଲେ ଆପଣଙ୍କୁ ଇରିଟେଟ୍ ଲାଗିବ, ତ ମୁଁ ସର୍ଟରେ ସର୍ଟଲି ଖାଲି କହିଦେଉଛି ତା'ର ମେନ୍ ପଏଣ୍ଟ। ଦେଖନ୍ତୁ ଡିଟେଲ୍ ଅଫ୍ ପୋଷ୍ଟ ଟୁ ବି ଫିଲ୍ଡ, ଆପଣଙ୍କର ଯାହା ବି ସବୁ ରହିଲା, କେତେ କ'ଣ ରହିବ, କ୍ୟାଣ୍ଡିଡେଟ୍ କେଉଁମାନେ ଆପ୍ଲାଏ କରିପାରିବେ, ଆଉ ଟ୍ରାନ୍ସପୋର୍ଟ କେମିତି କ'ଣ ହେବ ନା ୱିଦିନ୍ ହେବ, ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡ୍ରେ ଏସବୁ ବି ଦେଇଦେଇଛି, ତ ତା'ର ଡିଟେଲ୍ସରେ ତ ଆପଣମାନେ ନିଶ୍ଚିତ ଦେଖିପାରିବେ। ତାର ସ୍କେଲ୍ କ'ଣ ରହିବ, ପେ ସ୍କେଲ୍ ରହିବ, ଦେଖନ୍ତୁ ନର୍ସିଂ ଅଫିସର ପେ ସ୍କେଲ୍ ଯେଉଁଟାକ ଥିଲା ଆମର, ଯେଉଁଟାକି ପେ ସ୍କେଲ୍ 8 ଆମର ଯାଉଛି 29,200-92,300, ଯେଉଁଟାକି ଆମର 6,432 ପୋଷ୍ଟ ବି ସେୟା ଥିଲା। ତ କଣ୍ଟ୍ରାକ୍ଚୁଆଲ୍ ରୁଲ୍ ଅନୁସାରେ ହିଁ ଆପଣଙ୍କୁ ଯେଉଁ ଦେଖନ୍ତୁ ଏଠି, କିନ୍ତୁ ଯେଉଁଟାକି ଆମର 10,000 ଥିଲା, ଏଠି ସାଲାରି 15,000 ହେଇଯାଇଛି, ଯେଉଁଟାକି ଆମେ ଏବେ ବି 15,000 ଟଙ୍କାରେ ସାଲାରି ରହୁଛେ, ଯେହେତୁ 50% ବଢ଼ିଥିଲା କଣ୍ଟ୍ରାକ୍ଚୁଆଲ୍ ଅଥବା ଯେଉଁ ନ୍ୟୁଲି ଅପଏଣ୍ଟିଂ ତାକୁ କରାଯାଉଥିଲା, ଠିକ୍ ଅଛି। ତ ଠିକ୍ ଅଛି, ତ ଏଇଟା ଜାଣିଲେ ପେ ସ୍କେଲ୍, ତ ପେ ସ୍କେଲ୍ ପରେ ଆପଣମାନେ ଏଲିଜିବିଲିଟିକୁ ଆମେ ଫୁଲି ଡିସ୍କସନ୍ କରିବା, ତଥାପି ଏବେ ଖାଲି କହିଦେଉଛି ଏଲିଜିବିଲିଟି ଆମର ପ୍ରାୟ 21 ଇୟର୍ରୁ 38 ଇୟର୍ ରହୁଛି, ତା ଦେହରେ ବି ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆଉ SC/ST ଆଉ SC କ୍ୟାଣ୍ଡିଡେଟ୍ ପାଇଁ କିଛି ରହୁଛି ରିଲାକ୍ସେସନ୍, ତ ସେ ବିଷୟରେ ପରେ ଡିସ୍କସନ୍ କରିବା। ଏଲିଜିବିଲିଟି କ୍ରାଇଟେରିଆ ଉପରେ ଏଲିଜିବିଲିଟି କ୍ରାଇଟେରିଆ ଏତିକି ଆପଣମାନେ ଧ୍ୟାନ ଦିଅନ୍ତୁ, ତ ମୁଁ ଏ PDF ବି ପ୍ରୋଭାଇଡ଼ କରିଦେବି ଗ୍ରୁପ୍ରେ, ଜଲ୍ଦି ଦେଇକରି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଏତିକି ରହିଗଲା, ତ ଦେନ୍ ଆପଣମାନେ ଯେଉଁମାନେ ରହିଲେ ଅଲଗା ପ୍ରାଇଭେଟ୍ ସେକ୍ଟରରେ ବି କାମ କରୁଛନ୍ତି, ହେଲ୍ଥ ଆଣ୍ଡ ୱେଲ୍ଫେୟାର୍ ଅଣ୍ଡରରେ କି ଆଶା କି ଅଙ୍ଗନବାଡ଼ି, ଏସବୁମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ ତ ଆଗ ପାଇଁ କିଛି ରୁଲ୍ ରହିବ, କିନ୍ତୁ ଏମାନେ ଆପ୍ଲାଏ କରିପାରିବେ, ତ ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ଯେଉଁମାନେ ବି ନିଜର ମନ ଇଚ୍ଛାରେ ପାଇନାହାନ୍ତି ଓଟି ପଲିସିରେ ଅଲଗା କେଉଁଠି ପାଇଛନ୍ତି, ସେମାନେ ବି ଏଥରକୁ ଆପ୍ଲାଏ କରିପାରିବେ, କିନ୍ତୁ ତାଙ୍କ ପାଇଁ କିଛି ରୁଲ୍ ରହିବ, ଠିକ୍ ଅଛି। ଦେନ୍ ମୁଁ ଆପଣଙ୍କୁ ସେସବୁ ରୁଲ୍ରୁ ବି କହିଦେବି, ତ ଦେନ୍ ଯିବା। ଦେନ୍ କ'ଣ ଅଛି, ଦେଖନ୍ତୁ ଆମର ଏଜ୍ ଲିମିଟ୍ ପରେ ଅଦର୍ କ୍ରାଇଟେରିଆରେ ଏ ଯେଉଁ ସବୁ ଆମର ରହିବ, ମ୍ୟାରିଟ୍ ସାର୍ଟିଫିକେଟ୍ ଆଉ ସିଟିଜେନ୍, ଗୁଡ଼ ସିଟିଜେନ୍, କ୍ୟାରେକ୍ଟର ସାର୍ଟିଫିକେଟ୍, ଆପ୍ଲିକାଣ୍ଟସ୍ କ୍ଲେମିଂ ରିଜର୍ଭେସନ୍ ସ୍ପୋର୍ଟସ୍ ପର୍ସନ୍, ଏସବୁ ଆପଣଙ୍କର ନିହାତି ଥିବା ଦରକାର। କି ଯଦି ଆପଣମାନେ PWD ଅଛନ୍ତି, ଆପଣଙ୍କର ସବୁ ଥିବା ଦରକାର, ସବୁ ସାର୍ଟିଫିକେଟ୍ ଅପଡ଼େଟ୍ ଥିବା ଦରକାର, ଓଡ଼ିଶାର ମାନେ ଆମର ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ବି ଥିବା ଦରକାର, ଏସବୁ ଡିଟେଲ୍ସ ଦେଇଦେଇଛି, ତ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ତ ଆପଣଙ୍କ ପାଖରେ ନିଶ୍ଚିନ୍ତ ଥିବ ଭାବୁଛି, ତ ଏକ୍ଜାମିନେସନ୍ ଫର୍ ଦି ପୋଷ୍ଟ ଟେବୁଲ୍ ଫର୍ ଦି ପୋଷ୍ଟ ନୋ ଏକ୍ଜାମିନେସନ୍, ଦେଖନ୍ତୁ ଏଠି ଟୋଟାଲ ଏକ୍ଜାମିନେସନ୍ ଫି କିଛି ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ବିନା ପଇସାରେ ଏଠି ଆପଣ ଆପ୍ଲାଏ କରିପାରିବେ, ନୋ ଏକ୍ଜାମିନେସନ୍ ଫି ପେବୁଲ୍ ଫର୍ ଦି ପୋଷ୍ଟ ଲେଖା ଅଛି, ଦେଖନ୍ତୁ। ତ ତାପରେ ଆମେ ଯିବା ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ଆପ୍ଲିକାଣ୍ଟ, ଯେଉଁଟାକି ଆମର ଦେଖୁଥିଲେ ଆମେ 12/6/22 ଦେଇଛି, ତ ତାପରେ ଆଉ କିଛି ବି କରିହେବ ନାହିଁ, ତାର ହାଉ ଟୁ ଆପ୍ଲାଏ ଦେଇଦେଇଛି, କେମିତି କ'ଣ ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଏଇଟା ସବୁ ଡିଟେଲ୍ସ କହିବି, ତ ଜମା ବି ଧୈର୍ଯ୍ୟହରା ନ ହୋଇକରି ଆପଣ ଏବେ ନିଜେ PDFକୁ ଟିକେ ପଢ଼ନ୍ତୁ, ଆଉ ଯଦି ନ ପଢ଼ିପାରୁଛନ୍ତି କି କିଛି ବି ଅସୁବିଧା ହେଉଛି, କିଛି ବି ଜାଣିପାରୁନାହାନ୍ତି, ଜଲ୍ଦି ଜଲ୍ଦି ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି, ଆଉ ମୁଁ ନିଶ୍ଚୟ ଆପଣଙ୍କୁ ପୁରା ଫୁଲି ଡିଟେଲ୍ସରେ ବୁଝାଇଦେବି, ଠିକ୍ ଅଛି। ତ ତାପରେ ଆଉ ସେମିତି ସବୁ ଦେଇଛି, କେତେ KBରେ କେତେ କ'ଣ ଅପଲୋଡ଼ କରିବେ, କ'ଣ କରିବେ, ତ ଏସବୁ ବି ଆମକୁ ଦେଖିବାକୁ ପଡ଼ିବ।
तो सर्टिफिकेट सब कौन मागिच देखो सर्टिफिकेट सब जहाँ भी मागिच मुझे आपको निश्चय अपडेट करदेवी कौन कौन सर्टिफिकेट आप रखि अप्लाई करने ठीक अच्छे जमा भी वरीड हूँ ना ये पीडीएफ मतलब देखिपर आपड़ा तरह प्लेस एंड डेट अफ रिटर्न एक्जामेशन आप जो डेट अफ मैंने के रिटर्न एक्जामेशन होगा जाऊँगी तो सीटा मानने सबुठ मैंने आउट हम तो ये आउट है कतबाला आम मैंने केवे आमर आसो एक्जामेसन होगापी तो सब डिस्ट्रिक्ट प्राय आम एक्जामेसन होगा जाऊँगी जहाँ भी देखिए मुझे जी पढ़ी तो जमा भी व्यस्त हूँ ना एडमिशन लेटर में फास्ट आपको एडमिशन लेटर पड़े आसो तो देखो एडमिशन लेटर पर आप जो एक्जामेसन देवा जी एक्जामेसन रोम जहाँ थी 6432 पोस्ट में षाठीटा जी एन एम 25टा प्राक्टिकल स्किल आरिथमेटिक 10टा 5टा हूँ आम इंग्लीश तो 100 मार्क क्वेश्चन रोज दुई घंटा तरह टाइम ठीक अच्छे तो नेक्स्ट जी आम आउ कौन रहा आउ आम रिजल्ट के मैंने प्रकाश पाइब देखो रिजल्ट आम जब भी प्रकाश पाइब यही वेबसाइट में ही प्रकाश पाइब तो तार सेम किसी डेट मेनसन ना से ऑलरेडी मैंने डेट आसो तो जमा भी एवं व्यस्त हूँ ना तो मुझे वैकेंसी क्या कहती देखो कितने कौट कौन वैकेंसी 4070 पोस्ट तो देखो ये आम जो सब डिस्ट्रिक्ट हॉस्पिटल रहा कि मेडिकल कॉलेज रहा तरह ना कैटेगरी वाइज वैकेंसी आप निज कैटेगरी कौन कौटी के पोस्ट देखिपारे टोटल कैसे पोस्ट अच्छी तो तार सब ग्रांट टोटाल करदे देखो आम जो भी सब रहा मेडिकल कॉलेज आठ रहा आम डिस्ट्रिक्ट हेडक्वार्टर तो ताकू सब मल्टीपल मानने सम करदे तो सम करदे आम देखो 4070 पोस्ट आम टोटाल हो जाए ठीक अच्छे तो 4070 पोस्ट टोटाल आम हो तो कौटी के पोस्ट देखते ये सब मेनसन कर देती तो जमा भी वरीड हूँ ना ये आसी बहुत दिन आप टाइम अच्छे जल्दी जल्दी निजे हार्डवर्क करूँ आउ आपर जहाँ भी सब मानते परिश्रम को दिगुणा करके भलसे पाठ पढ़ु आज जमी ओ ट्वेल जी 4070 पोस्ट में आपड़ मैंने गोटे सीट पाइपारे ठीक अच्छे तो भावी आपको ये इनफर्मेशन टी बढ़िया लगे आ बहुत मानते इनफर्मेशन इनफर्मेटिव लगे आ जब इनफर्मेटिव लगे निज सांग सहित सेयार करूँ से भी हेल्पफुल पाए वीडियो गोटे लाइक कमेंट करूँ आउ चैनल जल्दी जल्दी जाइए सब्सक्राइब करके अल्ले रखुद क्वेश्चन आंसर सीरीज भी आणुँच आपंपाई न्यू अपडेट भी आणुँच केमी कौन अप्लाई करेंगे कौन अप्लाई करेंगे कि ना केमी कौन अप्लाई करेंगे केवे रिजल्ट आसो के आस निश्चय यही चैनल सब अपडेट करें तो ठीक है आज ये रही जय जगन्नाथ।